ଅଧିକା ପାଖରେ ଧର କିଛି ନାହିଁ ରହିନି ସବୁ ମନୁ ବାହାର କରିପାରିବୁନି ମନୁ କାଗଜ ଲେଖା ହବ ତାପରେ ବାହାର କରିବ ଗ୍ଲୋଭ୍ସ ଧରିକି ପୁଣି ବାହାର କରିବ ତା ହାତ ବାଜିବନି ତାଙ୍କ ଫାଣ୍ଡି ତାର ସେ ଥାନା ତାର ଡାକିବେ ନା ଡାଟା ଅନ୍ କରି ଭିଡ଼ିଓ କଲ୍ କରେ ଆଜ୍ଞା ତାଡ଼ି ଦେଇଛନ୍ତି ତ ପାଟିରେ କ'ଣ ଭୁଡ଼ୁ ଭୁଡ଼ୁ ପାଣି ବାହାରୁଛି ସେଣ୍ଟ ପଇଲେ ଯାହା ହେବ ସେଣ୍ଟ ପଇଲେ ଯାହା ଭିତରୁ ଯାହା ବାହାରିବ ଏୟାର ପାଦ ଅପେକ୍ଷା ହାତର ଦେଖିନ ଅଧିକ ପାଦକୁ ହାତ ଅଧିକ ହାତର ସବୁଠୁ ଅଧିକ ନା ହାତର ନଖ ପୁଡ଼ିବ କାହିଁକି